ମନୁଷ୍ୟ ଓ ପଶୁ ଭିତରେ ନାହିଁ ଫରକ। ଯେଉଁଠି ପଶୁ ରହୁଛି ସେଇ ଘରେ ବାଧ୍ୟ ହୋଇ ମନୁଷ୍ୟକୁ ରହିବାକୁ ପଡ଼ୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କଲ୍ୟାଣପୁର ପଞ୍ଚାୟତର ଆଳଦା ଗାଁରେ। ବନ୍ୟାରେ ବିଦାଧରଙ୍କ ଘର ଭାଙ୍ଗିଯିବା ପରେ ଏବେ ସେ ଏହି ଘରେ ରହୁଛନ୍ତି। ଘରର ଚାରିପଟରେ କାନ୍ଥ ନାହିଁ, ଏପରିକି ମୁଣ୍ଡ ଉପରୁ କେଉଁଠୁ କେଉଁଠୁ ଚାଳ ମଧ୍ୟ ଉଡ଼ିଯାଇଛି। ଆଉ ସହାୟତା କହିଲେ କେବଳ ଜରିପାଲ ଦେଇ କାମ ସାରିଦେଇଛି ପ୍ରଶାସନ। ପୂର୍ବରୁ ବିଦ୍ୟାଧର ଏନେଇ ସରପଞ୍ଚ ଓ ବିଡିଓଙ୍କୁ ଜଣାଇଥିଲେ ମଧ୍ୟ ଗୁହାରି ଶୁଣିନାହାନ୍ତି କେହି। ମୁଁ ତ ସରକାରଙ୍କୁ ଜଣେଇନି, ସରପଞ୍ଚକୁ ଜଣେଇନି, ଆଉ ୱାର୍ଡ଼ ମେମ୍ବରକୁ ଜଣେଇନି। ସେ ଖାସ୍ କହୁଛନ୍ତି ଦେମି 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 ଦେବ ଦେବେ ସରକାର ଘର ଦେବେ କାହିଁ ଦେଉ, ଏପର୍ଯ୍ୟନ୍ତ ବି ମୋତେ ମିଳୁନାହିଁ। ଏଇ ପାଣି ଘେରାରେ ପଡ଼ିଛିନି, ଏଇ ଦେଖ କେରଙ୍ଗ ହେଇଛି, ଆଉ ମୁଁ ତ ଯାଇପାରୁନି କାରଣ ମୋର ରିକ୍ସା ଚଲୁଥିନି ଆଗରୁ, ଆଉ ରିକ୍ସା ଚଲେଇତେ ବି ଯାଇପାରୁନି, ଏ କରୋନାରୁ ଯାଇପାରୁନି, ରିକ୍ସା ଚଲେଇତେ ବି ଯାଇପାରୁନି, ଖାଇବା ନାହିଁ, ବଡ଼ ହିଞ୍ଚିନ ହେଉଛି ଆମେ। ରିକ୍ସା ଚଳାଇଲେ ବିଦ୍ୟାଧରଙ୍କ ଘରେ ଚୁଲି ଜଳେ, ପାଞ୍ଚ ପ୍ରାଣୀଙ୍କ ମୁହଁରେ ଆହାର ପଡ଼େ। କିନ୍ତୁ ଏବେ ମହାମାରୀ କାରଣରୁ ଜୀବିକା ଏକ ପ୍ରକାର ଠପ୍ ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ଘର ପାଇଁ କେଉଁଠୁ ଅର୍ଥ ଆଣିବେ ତାହା ଏବେ ବଡ଼ ପ୍ରଶ୍ନ। ଅନ୍ୟପଟେ ଏନେଇ ଗାଁ ସରପଞ୍ଚ ଓ ଭିଡିଓ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିନଥିଲେ। କାହିଁ ହଁ ହଁ ମାରୁଛନ୍ତି, ଦେଉନାହାନ୍ତି କିଛି, ଯାହା କତିକି ଆମେ ଯାଉଛେ ସରପଞ୍ଚ ୱାର୍ଡ଼ ନମ୍ବର ଆଉ ତାର ହଁ ହଁ ମାରୁଛନ୍ତି, ଆଉ ଏଦିନ ଯା କାହିଁ ଘର ଦେଉନାହାନ୍ତି। କ'ଣ କହୁଛନ୍ତି? ହଁ ଆସିବୁ ହଁ ଆସିବୁ କହୁଛନ୍ତି। ବନ୍ୟା ଆଗରୁ ବି ଦିଆ ହେଇଥିଲା, VLW ଥରେ ଆସିକି ଫଟୋ ବି ଉଠି ନେଇଥିଲା, ଆଉ ଦେଇନାହାନ୍ତି ଘର କାହିଁ। ଏଦିନ ସମସ୍ତଙ୍କର ଘର ଆସିଗଲା, ଆମର ଲିଷ୍ଟ ନାହିଁ, ଘର ମିଳୁନି କିଛି କରିବେ। ସେ ତ ମୂର୍ଖ ଲୋକ ଜାଣିନି ନା, ଆଉ ତାକୁ ତ ବାରମ୍ବାର ଜଣା ହେଉଛୁ, ସରପଞ୍ଚକୁ କୁହା ହେଉଛୁ, VLW ଜଣା ହେଉଛୁ, ୱାର୍ଡ଼ ମେମ୍ବରକୁ ଜଣା ହେଉଛୁ, ସେମାନେ ଆଜି ପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି। କାହିଁକି ଇଏ ମୂର୍ଖ ଲୋକ କିଛି ପଇସା କୁଡ଼ିଛି ଚାହୁଁଛନ୍ତି, ସେମାନେ ଇଏ ଦେଇପାରୁନି। ମୁଁ ଯଦି ପଇସା ଦେମି ତାହେଲେ ମୋର ଆଗ ହେଇପାରୁଛୁ, ପଇସା ମୁଁ ନଦେବା ପର୍ଯ୍ୟନ୍ତ ମୋର ହେଇପାରୁନି ଘର, ଆଉ ସେ ମୂର୍ଖ ଲୋକ କିଛି ଜାଣିନି, ଏ ଅବସ୍ଥାରେ ସେ ରହିଛି ବର୍ତ୍ତମାନ। ପ୍ରଶାସନର ଅଚୁପ ନୀତି, ପକ୍କା ଘର ପାଲଟିଛି ପ୍ରହଳିକା। ଏଭଳି ସଂକୀର୍ଣ୍ଣ ପରିସ୍ଥିତିରେ ରହୁଥିଲେ ମଧ୍ୟ ସରକାରଙ୍କ ନଜର ପଡ଼ୁନି। ବିଦ୍ୟାଧର ଜେନା ନାମକ ଜଣେ ବ୍ୟକ୍ତି ଏହି ବନ୍ୟାରେ ତାଙ୍କ ଘର ଭାଙ୍ଗିଯାଇଛି, ଏବଂ ତା ପୂର୍ବରୁ ସେ ବାରମ୍ବାର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କଠାରୁ ଆରମ୍ଭ କରି ପଞ୍ଚାୟତର ସରପଞ୍ଚଙ୍କ ପାଖରେ ବାରମ୍ବାର ଆବେଦନ କରିଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ତାଙ୍କୁ ମିଳିପାରୁନାହିଁ ଘରଟିଏ। ଏନେଇ ଆମେ ଆସି ବାଲେଶ୍ୱର ଜିଲ୍ଲାର ରେମୁଣା ବ୍ଲକର ଯେଉଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଛନ୍ତି ତାଙ୍କ ସହ ଯୋଗାଯୋଗ କରିଥିଲୁ ଏବଂ ଏ ବିଷୟରେ ତାଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁଥିଲୁ, ହେଲେ କ୍ୟାମେରା ସମ୍ମୁଖରେ କୌଣସି ପ୍ରକାର ପ୍ରତିକ୍ରିୟା ରଖିବା ପାଇଁ ସେ ଆମକୁ ସିଧାସଳଖ ମନା କରିଯାଇଥିଲେ। ଏବଂ ତଥାପି ଆମେ ତାଙ୍କର ପ୍ରତିକ୍ରିୟା କହିଥିଲୁ ଯେ କି ବିଦ୍ୟାଧର ଜେନା ବାରମ୍ବାର ସେ ଆପଣଙ୍କ ପାଖରେ ନିବେଦନ କରିଛନ୍ତି, ଆବେଦନ କରିଛନ୍ତି, ହେଲେ ଘରଟିଏ ମିଳିପାରୁ ନାହିଁ, ବିଭିନ୍ନ ପ୍ରକାର ଆଳ ଦେଖାଇ ସେ ଆମକୁ କୌଣସି ପ୍ରତିକ୍ରିୟା ଦେବା ପାଇଁ ସିଧା ସିଧା ମନା କରିଦେଇଥିଲେ। ତେବେ ପ୍ରକୃତରେ ସରକାରୀ ଯୋଜନା କାହା ପାଇଁ ଏବଂ ସରକାରୀ ବାବୁମାନେ କାହା ପାଇଁ ତାହା ଆଜି ପ୍ରଶ୍ନବାଚୀ। ବାଲେଶ୍ୱରରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ଦାସଙ୍କ ସହିତ ପ୍ରକାଶ ମହାନ୍ତି, ଅର୍ଗସ୍ ନ୍ୟୁଜ୍।